ରାତି 12 ଘଣ୍ଟାରେ ଆସିଲେ ମଧ୍ୟ ଆମକୁ ସୁବିଧା ମିଳୁଛି। ମେଡିସିନ ପତ୍ର ଯେକୌଣସି ଅସୁବିଧା ହେଲେ ମଧ୍ୟ ସେମାନେ ବୁଝୁଛନ୍ତି। ଆଉ ଆଗରେ ତ ଆମ୍ବୁଲାନ୍ସ ଆସୁନଥିଲା, ତ ସାର୍ ମାନଙ୍କୁ ଦିଦି ମାନଙ୍କୁ ନାଇଁ ଚାଲି ପାରୁନାହାନ୍ତି କହିଲେ ସାର୍ ମାନେ ଆସିକି ମଧ୍ୟ ଆମକୁ ଘରେ ମେଡିସିନ ଦେଉଛନ୍ତି। ଶୁଣିଲେ ତ କଣ କହୁଛନ୍ତି ଏଠାକାର ଗ୍ରାମବାସୀ, ଯଦି ସହଜ ଆଉ ସୁବିଧାରେ ଏତେ ଭଲ ଚିକିତ୍ସା ଆମେ ପାଇପାରୁଛୁ ତେବେ ଆମ ଅଞ୍ଚଳର ଏ ସ୍ୱାସ୍ଥ୍ୟ କେନ୍ଦ୍ର ସରକାରୀ ନହେଉ। ରାତି ଅଧ ତିନି ପ୍ରହର ଯେତେବେଳେ ବି ଆସିଲେ ଡାକ୍ତର ବାବୁ ଆମକୁ ଦେଖୁଛନ୍ତି, ଭଲ ମେଡିସିନ ବି ଦେଉଛନ୍ତି ଆଜ୍ଞା। ସେଥିପାଇଁ ଆମେ ଏମାନଙ୍କୁ ଆଉ ହାତ ଛଡ଼ା କରିବାକୁ ଚାହୁଁନୁ। ଯଦି ସରକାର ଏଠିକି ଡାକ୍ତର ପଠାଇବେ ତେବେ ରୋଗରେ ପଡ଼ିଲେ ଆମକୁ 10 କିଲୋମିଟର ରୋଗୀକୁ ଧରି ଯିବାକୁ ପଡ଼ିବ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଭୁକ୍ତ ଜୁଡ଼ାବାଲି ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଉପକୃତ ହେଉଥିବା ଗ୍ରାମବାସୀମାନେ। ଓଡ଼ିଶା ସରକାର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଓଭା ଦ୍ୱାରା ଦୀର୍ଘ 9 ବର୍ଷ ହେବ ପରିଚାଳିତ ହେଉଥିଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି। 2 ଜଣ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ଷ୍ଟାଫ୍ ନର୍ସ, ଜଣେ ଆଟେଣ୍ଡାଣ୍ଟ ଓ ଜଣେ ANM ସମେତ ଜଣେ ଲାବରେଟୋରୀ ଟେକ୍ନିସିଆନରେ ଶୃଙ୍ଖଳିତ ଭାବେ ଆରୋଗ୍ୟ ରୋଗୀ ସେବା ପହଞ୍ଚାଇବାରେ ସକ୍ଷମ ହୋଇଥିବା ଜଣାଇଛନ୍ତି ଗ୍ରାମବାସୀ। କିନ୍ତୁ କୌଣସି କାରଣରୁ ଜୁଡ଼ାବାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଓଭା ସଂସ୍ଥା ହାତରୁ କାଢ଼ିନେଇ ସରକାର ନିଜସ୍ୱ ବିଭାଗ ଦ୍ୱାରା କର୍ମଚାରୀ ଦେବାକୁ ପ୍ରକ୍ରିୟାକରଣକୁ ନେଇ ଅସନ୍ତୋଷ ଜାହିର କରୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧି। କାରଣ ସରକାର ସ୍ଥାନୀୟ ଲୋକଙ୍କ ସହ ବିଚାର ବିମର୍ଶ ନକରି ଏକତରଫା ନିଷ୍ପତ୍ତି ନେବା, ରୋଗୀ ସେବା ଯୋଗାଇବାରେ ବ୍ୟାଘାତ ସୃଷ୍ଟି ହେବା ନେଇ ଲୋକଙ୍କ ମନରେ ସନ୍ଦେହ ଉପୁଜୁଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଜୁଡ଼ାବାଲି ଗ୍ରାମବାସୀ। ଅନ୍ୟପଟେ ସରକାର ନିଜ ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ସମୂହ ଜୁଡ଼ାବାଲି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବା ନେଇ ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି। ଆମର ଆଜ୍ଞା ଯେଉଁ ବର୍ତ୍ତମାନ ଯେଉଁ ସଂସ୍ଥା ଆମକୁ ଚଲାଉଛି, ଆଉ ଆଜକୁ 9-10 ବର୍ଷ ହେଲା ଆମେ ବହୁତ ତାଙ୍କ ଠାରୁ ସୁବିଧା ପାଉଛୁ। ଅଧରାତିରେ ଆସିଲେ ମଧ୍ୟ ଷ୍ଟାଫ୍ ଉଠିକି ଆମ ପାଇଁ ଯାହା ସେବା ଦେବାଟା ଦେଉଛନ୍ତି, ଔଷଧପତ୍ର ବି ଠିକ୍ ଚାଲିଛି। ତେଣୁକରି ଆମେ ଶୁଣିବାକୁ ପାଉଛୁ ଯେ ଗଭର୍ଣ୍ଣମେଣ୍ଟ ପୁନର୍ବାର ଆଉ ଥରେ ନେବା ପାଇଁ ବ୍ୟବସ୍ଥା କରିଛି ବୋଲିକି, ତାହା ବନ୍ଦ କରିକି ଯେଉଁ ବର୍ତ୍ତମାନ ସଂସ୍ଥା ଚଲେଇଛି ତାଙ୍କୁ ଦେଲେ ଆମେ ଆଉ ବହୁତ ଭଲ ଭାବରେ 3ଟି ଗ୍ରାମ ପଞ୍ଚାୟତର ଲୋକ ସୁବିଧା ପାଉଛୁ। ଆମର ଅଭିଯୋଗ କି ସାର୍, ଆଉ ଯୋଉ ଗଭର୍ଣ୍ଣମେଣ୍ଟ ନେଇ ଯାଉଛନ୍ତି କି ମେଡିକାଲ ସାର୍ ମାନେ ଉଠି ଯାଉଛନ୍ତି ବୋଲି କହୁଛନ୍ତି, ତ ସାର୍ ମାନେ ଏଠି ହିଁ ରୁହନ୍ତୁ, ଆଉ କୌଣସି ଗଭର୍ଣ୍ଣମେଣ୍ଟ ନାହିଁ କି ଆଉ ସାର୍ ମଧ୍ୟ ନିଅନ୍ତୁ। ଏବେ ତାଙ୍କର ଯେହେତୁ ଚୁକ୍ତି ସରିଯାଇଛି, ତାଙ୍କୁ 1 ମନ୍ଥ ନୋଟିସ ବି ଦିଆହେଇଥିଲା, ତ 27 ତାରିଖରେ ତାଙ୍କର ସେଟା ସରିଯାଉଛି। ଆଉ ଯେହେତୁ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି, ମୁଁ ଏଇଟାକୁ ଆଜି ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରିଦେଇଛି ଏଇଟା, ଆଉ ସେମାନେ ବି ନିଜ ତରଫରୁ ଗୋଟେ ନକଲ, ତାଙ୍କ ଏଇ ଯେଉଁ ଅଭିଯୋଗ ପତ୍ରର ନକଲଟା ଜିଲ୍ଲାପାଳ ମହୋଦୟ ଆଉ ଆମର CDO ମହୋଦୟଙ୍କ ପାଖକୁ ପଠାଇଛନ୍ତି, ତାପରେ ଦେଖିବା କ'ଣ ହେଉଛି। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।